ହ୍ୟାଲୋ ଓଡ଼ିଶା, ମୁଁ ପ୍ରୀତି ପ୍ରଥମେ ସ୍ୱାଗତ ଜଣାଉଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇବେ ଯେ ବୟଫ୍ରେଣ୍ଡମାନଙ୍କୁ ମନେ ପକାଇ ଝିଅମାନେ କ'ଣ କରନ୍ତି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା, ବୟଫ୍ରେଣ୍ଡମାନଙ୍କୁ ମନେ ପକାଇ ଝିଅମାନେ କ'ଣ କରନ୍ତି। ପ୍ରେମର କୌଣସି ବୟସ ନାହିଁ। ଆଜିକାଲି ସମୟରେ ପୁଅ ଝିଅମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିବା ଏକ ସାଧାରଣ କଥା ଓ ଯେତେବେଳେ ଜଣେ ଝିଅ ପ୍ରେମରେ ପଡ଼ିଯାଆନ୍ତି, ସେତେବେଳେ ତାଙ୍କ ଜୀବନ ଏକ ଫିଲ୍ମ ପରି ରଙ୍ଗୀନ ହୋଇଯାଏ। ଏହି ଦୁନିଆ ଖାଲି ସେମାନଙ୍କ ପ୍ରେମ ଚାରିପଟରେ ରହିଥାଏ। ପୁରା ଦୁନିଆରେ ସବୁକିଛି ଛାଡ଼ି ସେମାନଙ୍କୁ ଖାଲି ତାଙ୍କର ବୟଫ୍ରେଣ୍ଡ ଦେଖାଯାଇଥାଏ ଓ ସେମାନେ ଖାଲି ସେମାନଙ୍କ ବୟଫ୍ରେଣ୍ଡମାନଙ୍କ ବିଷୟରେ ଚିନ୍ତା କରିଥାନ୍ତି। ଏହି କ୍ଷେତ୍ରରେ ବୟଫ୍ରେଣ୍ଡ ଠାରୁ ଅଳ୍ପ ସମୟ ପାଇଁ ଅଲଗା ରହିବାକୁ ସେମାନଙ୍କୁ ବହୁତ କଷ୍ଟ ହୋଇଥାଏ। ଯେତେବେଳେ ଜଣେ ଝିଅ ନିଜ ସାଥୀ ସହିତ ମିଳିପାରେ ନାହିଁ, ତେବେ ସାରାଦିନ ନିଜ ପୁରୁଷ ବନ୍ଧୁଙ୍କ ବିଷୟରେ ସ୍ୱପ୍ନ ଦେଖିଥାଏ ଓ ଯେତେବେଳେ ଅଧିକ ମିସ୍ କରିଥାଏ, ସେତେବେଳେ ନିଜ ସାଥୀଙ୍କ ଫେସବୁକ୍ ପ୍ରୋଫାଇଲ୍ ଓ ଷ୍ଟାଟସ୍ ପୁରା ଦିନ ଚେକ୍ କରନ୍ତି। କିଛି ସମୟରେ ଏତେ ମିସ୍ କରନ୍ତି ଯେ ସେମାନେ ସବୁକିଛି ଛାଡ଼ି ତାଙ୍କ ବୟଫ୍ରେଣ୍ଡ ପାଖକୁ ଚାଲିଯାଆନ୍ତି। ଝିଅମାନେ ନିଜ ବୟଫ୍ରେଣ୍ଡମାନଙ୍କୁ ଅଧିକ ମିସ୍ କଲେ ନିଜ ସାଥୀଙ୍କ ମନପସନ୍ଦ ଗୀତ ଶୁଣିବାକୁ ଭଲ ପାଆନ୍ତି, ଯାହାକି ସେମାନଙ୍କୁ ବହୁତ ଖୁସି ଦେଇଥାଏ ଓ ଫେସବୁକ୍ରେ ପୁରା ଦିନ ସାଥୀଙ୍କ ପ୍ରୋଫାଇଲ୍ ଚେକ୍ କରନ୍ତି ଏବଂ ବାରମ୍ବାର ସେମାନଙ୍କୁ ଫୋନ୍ କରନ୍ତି। ଦିନସାରା ରୋମାଣ୍ଟିକ୍ ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି। ନିଜ ଫ୍ରେଣ୍ଡମାନଙ୍କୁ ଫୋନ୍ କରି ନିଜ ସାଥୀଙ୍କ ଗୁଣଗାନ କରନ୍ତି। ଏମିତି ଏକ ଦିନ ଆସିଥାଏ, ବୟଫ୍ରେଣ୍ଡ ଠାରୁ ମିଳିଥିବା ଉପହାରକୁ ବାରମ୍ବାର ଦେଖିଥାନ୍ତି ଓ ସେମାନଙ୍କ ମଧ୍ୟରେ ଘଟିଥିବା ସେକ୍ସ ବିଷୟରେ ଚିନ୍ତା କରିଥାନ୍ତି। ଆପଣଙ୍କୁ ଏହି ପୋଷ୍ଟ କିପରି ଲାଗିଲା, କମେଣ୍ଟରେ କରି ଜଣାଇବା ପାଇଁ ଅନୁରୋଧ କରୁଛୁ। ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।